ମଧୁ, ଆଜି କ'ଣ ପଢ଼ିଲୁ? ଡାକ୍ତରଖାନା। ହଉ, ମୁଁ ପ୍ରଶ୍ନ ପଚାରି ଉତ୍ତର ଦେଇପାରିବୁ ତ? ହଉ, ଦେଖିବା। ରୋଗୀକୁ ରକ୍ତ ପରୀକ୍ଷା କେଉଁ ଯନ୍ତ୍ର ସାହାଯ୍ୟରେ, କଫ ଜ୍ୱର ପରୀକ୍ଷା କେଉଁ ଯନ୍ତ୍ରରେ କରାଯାଏ? ରୋଗୀଙ୍କୁ ରକ୍ତ ପରୀକ୍ଷା ମାଇକ୍ରୋସ୍କୋପ ଦ୍ୱାରା କରାଯାଏ ଓ ନା ଓ କଫ ଜ୍ୱର ପରୀକ୍ଷା ଟେସ୍ଥୋସ୍କୋପ ଦ୍ୱାରା କରାଯାଏ। ହଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଡାକ୍ତରଖାନା କି ପ୍ରକାର ଅନୁଷ୍ଠାନ ଅଟେ? ଏହା ଲୋକମାନଙ୍କୁ କିପରି ସାହାଯ୍ୟ କରିଥାଏ? ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଏହା ରୋଗୀର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ହଁ। ତୃତୀୟ ପ୍ରଶ୍ନ ହେଉଛି, ଡାକ୍ତରଖାନାରେ ରୋଗୀକୁ କିଏ ପରୀକ୍ଷା କରନ୍ତି ଓ କିଏ ଇଞ୍ଜେକ୍ସନ ଦିଅନ୍ତି? ରୋଗୀଙ୍କୁ ଡାକ୍ତରଖାନାରେ ଡାକ୍ତର ପରୀକ୍ଷା କରନ୍ତି ଓ ନର୍ସ ଇଞ୍ଜେକ୍ସନ ଦିଅନ୍ତି। ହଁ, ଗୁଡ୍। ଆଉ ଡାକ୍ତରଖାନାରେ ତୁମେ କେଉଁମାନଙ୍କୁ ଦେଖିବାକୁ ପାଅ? ଡାକ୍ତରଖାନାରେ ଆମେ ଡାକ୍ତର, କମ୍ପାଉଣ୍ଡର, ନର୍ସ, ପାଥୋଲୋଜି ବିଶେଷଜ୍ଞ ଓ ଝାଡ଼ୁଦାର ଆଦି କର୍ମଚାରୀଙ୍କୁ ଦେଖିବାକୁ ପାଉ। ହଁ, ସବୁ ପ୍ରଶ୍ନ ଉତ୍ତର ଦେଉଛି। ଆଉ ହଉ, ଦେଖିବା। ତୁମ ଦେହ ଖରାପ ହେଲେ ତୁମେ କେଉଁଠାକୁ ଯାଅ? ଆମ ଦେହ ଖରାପ ହେଲେ ଆମେ ଡାକ୍ତରଖାନାକୁ ଯାଉ। ହଉ, ଡାକ୍ତରଖାନାରେ ରକ୍ତ, ମଳମୂତ୍ର ପରୀକ୍ଷା କରୁଥିବା ଯନ୍ତ୍ରଟି କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ର। କେଉଁଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସା ହେଉଛନ୍ତି? ବେସରକାରୀ ଡାକ୍ତରଖାନାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସା ହେଉଛନ୍ତି। ହଉ, ବଡ଼ ବଡ଼ ଡାକ୍ତରଖାନାରେ କ'ଣ ସୁବିଧା ଥାଏ? ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ଡାକ୍ତର ଓ ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ଥାଏ। ହଁ, ଭଲ। ଆଉ ପୌର ପରିଷଦ ତରଫରୁ ଖୋଲା ଯାଇଥିବା ଡାକ୍ତରଖାନାରେ କ'ଣ ସୁବିଧା ଥାଏ? ପୌର ପରିଷଦ ତରଫରୁ ଖୋଲା ଯାଇଥିବା ଡାକ୍ତରଖାନାରେ ଲୋକମାନେ ମାଗଣାରେ ଚିକିତ୍ସା ହୁଅନ୍ତି। ହଁ, ଗୁଡ୍। ଆଉ ହଠାତ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନା କିପରି ନେବ? ହଠାତ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବ। ସବୁ ଜାଣିଛି ମଧୁ। ଆଉ ରୋଗୀ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କିପରି ଯତ୍ନ ନେବ? ଅକ୍ସିଜେନ ଦ୍ୱାରା ଯତ୍ନ ନେବ। ତୁମକୁ ରୋଗ ହେଲେ କାହାର ପରାମର୍ଶ ନେଇ ଔଷଧ ଖାଇବ? ଆମକୁ ରୋଗ ହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବୁ। ଗୁଡ୍। ଆଉ ସ୍ୱାସ୍ଥ୍ୟ କର୍ମୀଙ୍କର କାମ କ'ଣ? ସ୍ୱାସ୍ଥ୍ୟକର୍ମୀ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ କାମ। ହଉ, ଆଉ ଡାକ୍ତରଖାନାରେ ରୋଗୀର ସେବା କାହାର କାର୍ଯ୍ୟ? ଡାକ୍ତରଖାନାରେ ରୋଗୀଙ୍କ ସେବା ନର୍ସ ମାନଙ୍କର କାର୍ଯ୍ୟ। ଆଉ ଛାତିରେ କଫ, ହୃଦସ୍ପନ୍ଦନ ଆଦି କେଉଁ ଯନ୍ତ୍ରରେ ପରୀକ୍ଷା କରାଯାଏ? ଟେସ୍ଥୋସ୍କୋପ ଦ୍ୱାରା ପରୀକ୍ଷା କରାଯାଏ। ସବୁ ପ୍ରଶ୍ନ ଉତ୍ତର ଦେଇଦେଲା ଆଉ, ଯାହା ହଉ। ହଉ, ଏଇଟା ଲାଷ୍ଟ ପ୍ରଶ୍ନ। ଦେଖ, ଏଇ ଛବିରେ ଯୋଉ ଅଛି, କାହା ପରେ କୋଉ କାମ କରାଯାଏ, ଦେଖିବା ବୁଝେଇଲୁ। ଏଇ ଯେ ଡାକ୍ତରଖାନା ଗଲେ, ହେଲା 1। 1। ତାପରେ ଏଟା ହେଲା, ତାପରେ ବସିଲେ, ତାପରେ 2 ହେଲା। ତାପରେ ଅଛି ଡାକ୍ତରକୁ ଡାକ୍ତର ଚେକଅପ୍ କଲେ, ହେଲା 3। ତାପରେ ହେଲା ଡାକ୍ତର ଔଷଧ ଲେଖିଲେ, ତାପରେ 4। ଏଠି ଗଲା ଔଷଧ ଦୋକାନକୁ, ଔଷଧ ଆଣିଲେ, ତା ହେଲା 5। ଏଠି ତା ଖାଇଲା ବେଳେ, ଔଷଧ ଖାଇଲା ବେଳେ ତା ମା ବାପା ଦେଖିଲେ, ଏଟା ହେଲା 6। ସବୁ ଜାଣିଛି ଆଉ। ହଉ, ଭେରି ଗୁଡ୍।